ପିଲାମାନେ, ଫାଉଣ୍ଡେସନ୍ କ୍ଲାସେସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଆଜି ଭିଡ଼ିଓରେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ମନରେ ଆସୁ ମୋ ଭଲ ଭାବନା ବିଷୟଟି ପଢ଼ିବା। ଏହି ବିଷୟର ଲେଖକ ହେଲେ ଡକ୍ଟର ଚକ୍ରଧର ବିଶ୍ୱାଳ। ଡକ୍ଟର ଚକ୍ରଧର ବିଶ୍ୱାଳ ଦୀର୍ଘ ବର୍ଷ ଧରି ଅଧ୍ୟାପକ ଭାବରେ କାର୍ଯ୍ୟ କରି 2002 ମସିହା ଜାନୁଆରୀ ମାସରେ ଅବସର ଗ୍ରହଣ କରିଛନ୍ତି। ଶିଶୁ ଓ କିଶୋରମାନଙ୍କ ପାଇଁ ସେ କେତୋଟି ଉପାଦେୟ ଗ୍ରନ୍ଥ ରଚନା କରିଛନ୍ତି। ତାଙ୍କର ପ୍ରକାଶିତ ପୁସ୍ତକ ଗୁଡ଼ିକ ହେଲା ମାରିଚର ମନକଥା ଓ ଅନ୍ୟାନ୍ୟ ପ୍ରବନ୍ଧ, ଶବ୍ଦର ଭେଳିକି, ଶବ୍ଦର ଫୁଲମାଳ, କେତେ କଥା କେତେ ନଥା ଇତ୍ୟାଦି। ଏହି ଲେଖାଟି ଲେଖକଙ୍କର ମାରିଚର ମନକଥା ଓ ଅନ୍ୟାନ୍ୟ ପ୍ରବନ୍ଧ ପୁସ୍ତକରୁ ସଂଗୃହୀତ। ତେଣୁ ପିଲାମାନେ, ଲେଖକ ପରିଚୟ ଥିଲା ଏଇଟା। ତୁମେମାନେ ମନ ଦେଇ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣ, ଭଲସେ ବୁଝିପାରିବ। ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କରିନିଅ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କୁ ମିଳିଯିବ। କୀଟ ପତଙ୍ଗ, ପଶୁପକ୍ଷୀ, ମଣିଷଙ୍କ ବାସଭୂମି ଆମର ଏ ପୃଥିବୀ। ସମସ୍ତେ ଚାହାନ୍ତି ସୁଖରେ ରହିବେ, ଆନନ୍ଦରେ କାଳ କାଟିବେ। ଦୁଃଖରେ ରହିବା ପାଇଁ, ଅସୁବିଧା ଭୋଗିବା ପାଇଁ କେହି ଚାହାନ୍ତି ନାହିଁ। ସମସ୍ତେ ସିନା ସୁଖ ଖୋଜନ୍ତି, କିନ୍ତୁ ସୁଖ ପାଇବାର ବାଟଟି ସମସ୍ତଙ୍କୁ ଜଣା ନଥାଏ। ଯେତେ ଯାହା ପାଇଲେ ବି ମନ ଭିତରେ ଶାନ୍ତି ନଥିଲେ ଆମକୁ ସୁଖ ମିଳେ ନା। ତେଣୁ ସୁଖ ପାଇବାକୁ ହେଲେ ସର୍ବପ୍ରଥମେ ଆମ ମନଟିକୁ ଶାନ୍ତ କରିବାକୁ ପଡ଼ିବ। ମନର ଶାନ୍ତି ପାଇଁ ଆମେ ଅନ୍ୟମାନଙ୍କୁ ଭଲ ପାଇ ଶିଖିବା। ଆମେ ଅନ୍ୟମାନଙ୍କୁ ଭଲ ପାଇଲେ ସେମାନେ ମଧ୍ୟ ଆମକୁ ଭଲ ପାଇବେ। ଅନ୍ୟପକ୍ଷରେ ଆମେ ଯଦି ଅନ୍ୟମାନଙ୍କୁ ଘୃଣା କରିବା, ସମସ୍ତଙ୍କ ଉପରକୁ ନାକ ଟେକିବା, ତାହେଲେ ଆମକୁ କାହିଁକି କିଏ ଭଲ ପାଇବ? ଆମେ ଯଦି କାହା ସମ୍ପର୍କରେ ମନ ଭିତରେ ଖରାପ ଚିନ୍ତା ପୋଷଣ କରିବା, ତେବେ ସେ ମଧ୍ୟ ଆମ ପ୍ରତି ଖରାପ ଭାବନା ପୋଷଣ କରିବ। ଅନ୍ୟମାନଙ୍କ ସମ୍ପର୍କରେ ଆମ ମନର ଖରାପ ଭାବନା ଆମ ପ୍ରତି ସେମାନଙ୍କ ମନରେ ବିରକ୍ତି ଓ ଘୃଣା ଭାବ ସୃଷ୍ଟି କରିବ। ସେଇଥିପାଇଁ ସୁଖରେ ରହିବାକୁ ହେଲେ ମନ ଭିତରେ ସବୁବେଳେ ଭଲ ଚିନ୍ତା ରଖିବା, ଅନ୍ୟମାନଙ୍କ ହିତ କାମନା କରିବା। ମନ ଭିତରେ ଭଲ ଭାବନା ରଖିଲେ ଆମ ପାଇଁ ଏ ଦୁନିଆ ହୋଇଉଠିବ ସୁନ୍ଦର ଓ ଆକର୍ଷଣୀୟ। ସମସ୍ତେ ଆମକୁ ଆପଣାର ଜଣାପଡ଼ିବେ। ସେହି ସମ୍ପର୍କରେ କାହାଣୀଟିଏ। କୌଣସି ଏକ ଦେଶରେ ଥିଲେ ଜଣେ ରାଜା। ନିଜର ପ୍ରଜାମାନଙ୍କୁ ସେ ଖୁବ୍ ଭଲ ପାଆନ୍ତି। ସେମାନଙ୍କ ସହିତ ମିଶି ତାଙ୍କର ସୁଖ ଦୁଃଖ, ହାନି ଲାଭ ବୁଝନ୍ତି। ପ୍ରଜାମାନଙ୍କ ମଙ୍ଗଳ ପାଇଁ କାର୍ଯ୍ୟ କରି ଆନନ୍ଦ ଅନୁଭବ କରନ୍ତି। ଦେଶର ପ୍ରଜାମାନେ ମଧ୍ୟ ରାଜାଙ୍କୁ ଖୁବ୍ ଭଲ ପାଆନ୍ତି, ସମ୍ମାନ ପ୍ରଦର୍ଶନ କରନ୍ତି। ବେଳେବେଳେ ରାଜଧାନୀରେ ହାତୀ ଉପରେ ବସି ଭ୍ରମଣ କରିବା ପାଇଁ ରାଜା ଭଲ ପାଆନ୍ତି। ଥରକର କଥା, ସନ୍ଧ୍ୟା ସମୟ। ହାତୀ ଉପରେ ବସି ରାଜା ନଗର ଭ୍ରମଣ କରୁଥାନ୍ତି। ବୁଲି ବୁଲି ହାତୀଟି ଆସି ପହଞ୍ଚିଲା ଗୋଟିଏ ଦୋକାନ ଆଗରେ। ଦୋକାନରେ ଚନ୍ଦନ କାଠ ଓ ତହିଁରେ ନିର୍ମିତ ବିଭିନ୍ନ ସାମଗ୍ରୀ ବିକ୍ରୟ ହେଉଥିଲା। ଦୋକାନୀ ଉପରେ ରାଜାଙ୍କର ଦୃଷ୍ଟି ପଡ଼ିଗଲା। ହଠାତ୍ ରାଜାଙ୍କ ଠାରେ ଦେଖାଗଲା ଭାବାନ୍ତର। ଦୋକାନୀ ଉପରେ ସେ ଭୀଷଣ ଭାବରେ ଚିଡ଼ି ଉଠିଲେ। ଦୋକାନୀ ପ୍ରତି ତାଙ୍କ ମନରେ ଚେଇଁ ଉଠିଲା କ୍ରୋଧ ଆଉ ଘୃଣା। ତାଙ୍କର ଇଚ୍ଛା ହେଲା ସିପାହୀ ପଠାଇ ଦୋକାନୀକୁ ସେ ଗିରଫ କରି ଆଣନ୍ତେ ଆଉ ଫାଶୀ ଖୁଣ୍ଟରେ ଝୁଲାଇ ଦିଅନ୍ତେ। ମନ ଭିତରେ ଏମିତିକା ଭାବନାଟିଏ ସିନା ଦେଖାଦେଲା, କିନ୍ତୁ ରାଜା ବୁଝିପାରିଲେ ନାହିଁ ତାଙ୍କ ମନରେ ଏପରି ଏକ ଭାବନା ଖେଳିଗଲା କାହିଁକି। ସେ କେତେ କ'ଣ ଭାବିଗଲେ। ଦୋକାନୀଟି ତ ରାଜାଙ୍କର କିଛି କ୍ଷତି କରିନଥିଲା। କେବେ କୌଣସି ଦୋଷ କରିଥିବା ବିଷୟ ମଧ୍ୟ ରାଜା ମନେ ପକାଇ ପାରୁନଥିଲେ। ତାହେଲେ ଦୋକାନୀ ପ୍ରତି ତାଙ୍କ ମନରେ ଏପରି ଏକ ଖରାପ ଭାବନା ଆସିଲା କାହିଁକି? ମନ କଥା ମନରେ ରଖି ରାଜା ସେଦିନ ଆଉ ଉଆସକୁ ଫେରି ଗଲେ। ରାଜା ଥିଲେ ଜଣେ ଶାନ୍ତ ସ୍ୱଭାବର ଲୋକ। ଶୋଷଣ, ପୀଡ଼ନ, ପ୍ରଜାଙ୍କ ପ୍ରତି ଅତ୍ୟାଚାର କରିବା ଭଳି କୁକର୍ମ ସହିତ ତାଙ୍କର ଆଦୌ ସମ୍ପର୍କ ନଥିଲା। ରାଜା ନିଜକୁ ଖୁବ୍ ବିଚଳିତ ବୋଧ କରୁଥିଲେ। ନିଜ ମନ ଭିତରେ ଦେଖାଦେଇଥିବା କୁଚିନ୍ତାର କାରଣ ଖୋଜିବା ପାଇଁ ସେ ଉତ୍କଣ୍ଠିତ ହେଲେ। ପରାମର୍ଶ ଉଦ୍ଦେଶ୍ୟରେ ମନ୍ତ୍ରୀଙ୍କୁ ସେ ପାଖକୁ ଡକାଇଲେ। ମନ୍ତ୍ରୀ ପହଞ୍ଚିବା ପରେ ତାଙ୍କ ଆଗରେ ସବୁ କଥା ଟିକିନିଖି କରି ବର୍ଣ୍ଣନା କଲେ। କୌଣସି ଦୋଷ କରିନଥିବା ସେହି ଦୋକାନୀଟି ସମ୍ପର୍କରେ ତାଙ୍କ ମନରେ ଏପରି ଭାବନା ଆସିଲା କାହିଁକି? ଯେପରି ହେଉ ପଛେ ଏହାର କାରଣ ଅନୁସନ୍ଧାନ କରି ବାହାର କରିବା ପାଇଁ ମନ୍ତ୍ରୀଙ୍କୁ ରାଜା ଅନୁରୋଧ ଜଣାଇଲେ। ତାହେଲେ ପିଲାମାନେ, ଏ ହେଲା ଆମର ପ୍ରଥମ ଭିଡ଼ିଓଟି। ତାହେଲେ ପ୍ରଥମ ଭିଡ଼ିଓଟିରେ ତୁମେ ଶୁଣିଲ, ବହିରେ ଥିଲା ଏଇସବୁ। ଯେଉଁଟା ପଢ଼ିଲି, ସେଇଟା ବହିର ପାଠ ଥିଲା, ପଢ଼ିଲି। ତେଣୁ ଏଥିରେ କ'ଣ ତୁମେ ବୁଝିଲ ଯେ ରାଜା ଯେତେବେଳେ ହାତୀ ପିଠିରେ ବସି ବୁଲୁଥିଲେ ହଠାତ୍ ଗୋଟେ ଦୋକାନ ଉପରେ ତାଙ୍କର ନଜର ପଡ଼ିଲା। ଚନ୍ଦନ କାଠର ଜିନିଷ ସେ ବିକ୍ରି କରୁଥିଲା, ଚନ୍ଦନ କାଠ ବି ବିକ୍ରି କରୁଥିଲା। ସେତେବେଳେ ଯେତେ ପହଞ୍ଚିଲେ, ତାଙ୍କ ମନରେ ସେ ଦୋକାନୀ ପ୍ରତି ଗୋଟେ ଖରାପ ଭାବନା, ରାଗ ଭାବନା ତାଙ୍କ ମନରେ ସୃଷ୍ଟି ହେଲା ହଠାତ୍। କ୍ରୋଧ ମାନେ ରାଗ ଆଉ ଘୃଣା। ତାଙ୍କର ଇଚ୍ଛା ହେଲା ଦୋକାନୀକୁ ନେଇକି ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତେ। ସେ ଭାବିଲେ, କାହିଁକି ଏମିତି ମୋ ମନ ଭିତରେ ତା ପ୍ରତି ଭାବନା ସୃଷ୍ଟି ହେଉଛି? ସେ ତ ମୋର କିଛି କ୍ଷତି କରିନି, ମୋ ମନରେ ଏମିତି ଭାବନା କାହିଁକି ଆସୁଛି ବୋଲି ସେ ସେ କଥାକୁ ଭାବି ଭାବି ବିଚଳିତ ହେଇଯାଇଛନ୍ତି। ମାନେ କ'ଣ? ବ୍ୟସ୍ତ ବିବ୍ରତ ହେଇପଡ଼ିଛନ୍ତି, ଚିନ୍ତିତ ହେଇପଡ଼ିଛନ୍ତି। ତେଣୁ ସେ ଜଣେ ଶାନ୍ତ ସ୍ୱଭାବର ରାଜା ଥିଲେ। ଶୋଷଣ, ପୀଡ଼ନ, ଏଇ ଯେଉଁ ପ୍ରଜାମାନଙ୍କୁ ହଇରାଣ କରିବା, ଅତ୍ୟାଚାର କରିବା, ସେମିତିଆ ରାଜା ସ୍ୱଭାବର ସେ ନଥିଲେ। କିନ୍ତୁ ତାଙ୍କର ଏମିତି ମନୋଭାବ କାହିଁକି ହେଲା ବୋଲି ସେ ଜାଣିବା ପାଇଁ ଉତ୍କଣ୍ଠିତ ହୋଇଗଲେ। ଉତ୍କଣ୍ଠିତ ମାନେ କ'ଣ? ତାଙ୍କ ମନରେ ଗୋଟେ ଜିଜ୍ଞାସା ଭାବ ସୃଷ୍ଟି ହେଲା ଜାଣିବା ପାଇଁ। କାରଣ ତାଙ୍କ ମନରେ ଗୋଟେ ଜାଣିବା ପାଇଁ ଯେଉଁ ଉତ୍ସାହ, ସେଇଟା ସୃଷ୍ଟି ହେଲା। ତେଣୁ ସିଏ କ'ଣ କଲେ? ମନ୍ତ୍ରୀଙ୍କୁ ସେ ଡକାଇଲେ। ତାଙ୍କର ଏଇସବୁ ଜିନିଷ ବର୍ଣ୍ଣନା କଲେ, ଏମିତି ଏମିତି ହେଲା ଆଉ କାହିଁକି ହେଲା ସେ ବିଷୟ ସେ ଜାଣିବା ପାଇଁ ମନ୍ତ୍ରୀଙ୍କୁ କହିଲେ, ତମେ ଅନୁସନ୍ଧାନ କର, ତମେ ଟିକେ ବୁଝ ଏମିତି ଯେ କାହିଁକି ଭାବନା ମୋ ମନରେ ଆସିଲା। ହେଲା, ଏ ଥିଲା ଆମର ପ୍ରଥମ ଭିଡ଼ିଓ। ତୁମେ ଭିଡ଼ିଓଟି ଦେଖ, ବାରମ୍ବାର ଶୁଣ, ବିଷୟଟି ଯେତିକି ପଢ଼େଇଲି ବୁଝିପାରିବ। ଆଉ ମୋର ଦ୍ୱିତୀୟ ଭିଡ଼ିଓରେ ମୁଁ ବାକିତକ ବିଷୟର ଯେଉଁ ଅଛି ପାଠ, ତାକୁ ମୁଁ ଦେବି। ତାକୁ ବି ତୁମେ ବୁଝିବ, ପୁରା ବିଷୟଟି ଭଲ ଭାବରେ ବୁଝିପାରିବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ, ନୂଆ ନୂଆ ଭିଡ଼ିଓ ପାଇପାରିବ। ଧନ୍ୟବାଦ।